ଫେଲ୍ ମାରିଲା ବିଜେଡିର ପଦଯାତ୍ରା। ଅସହାୟ ଅବସ୍ଥାରେ ଯାତ୍ରା କଲେ, ଅଣ୍ଡା ମାଡ଼ ଖାଇଲେ, ଶଙ୍ଖକୁ ଆଉ ଗ୍ରହଣ କରୁନାହାନ୍ତି ଜନତା। ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ବିଜେଡି କରୁଥିଲା କି ପଦଯାତ୍ରା? ଯଦି ସୋମତିରେ ପଦଯାତ୍ରା ଚାଲୁଥିଲା ତେବେ ଏତେ ଅଘଟଣ ହେଲା କାହିଁକି? କେଉଁଠି ଅଣ୍ଡା ମାଡ଼ ତ କେଉଁଠି ପଥର ମାଡ଼? ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ବାଧ୍ୟ ହୋଇ ଦଳୀୟ ଏଜେଣ୍ଡା ପରିବର୍ତ୍ତନ କରାଗଲା କି? ନହେଲେ ପ୍ରତି ବର୍ଷ ଅକ୍ଟୋବର 2-11 ପର୍ଯ୍ୟନ୍ତ ପଦଯାତ୍ରା ହେଉଥିବା ବେଳେ ଏଥର ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଗଲା କାହିଁକି? ଆଉ ଲୋକମାନେ ବିଜେଡିକୁ ଗ୍ରହଣ କରୁନାହାନ୍ତି, ଏଥିରେ ଜିତିବା ବି କଷ୍ଟ ବୋଲି କହିଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ପଦଯାତ୍ରା ତାଙ୍କର ଅକ୍ଟୋବର 2-11 କରନ୍ତି, ସେ ପଦଯାତ୍ରା ପୂରାପୂରି ଭାବରେ ଫେଲ୍ କଲା। ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। 23 ବର୍ଷ ଶାସନକାଳ ଭିତରେ କ'ଣ କରିଛ ସେ କଥା ପ୍ରଶ୍ନ କରୁଛନ୍ତି, ଏବଂ ତାଙ୍କ ଦଳର ଅନ୍ତର୍କନ୍ଦଳ ଏତେ ବଢ଼ିଯାଇଛି ଯେ କେଉଁ ଜାଗାରେ କିଏ କାହାକୁ ଅଣ୍ଡା ପକାଇଲାଣି, କିଏ କାହାକୁ ଧକ୍କା ମାରିଲାଣି, କିଏ କାହାକୁ ଗାଳି ଦେଲାଣି। ଅସହାୟ ହୋଇପଡ଼ିଲାଣି କି ଶଙ୍ଖ ଦଳ? କାହିଁକି ବଢ଼ୁଛି ଅନ୍ତର୍କନ୍ଦଳ? ଲଗାତାର 23 ବର୍ଷ ଧରି ଶାସନ ଡୋରି ଧରିଛି ବିଜେଡି, ହେଲେ ଆଉ ସେକାଳ ପଖାଳ ଦଳରେ ନାହିଁ। ପୂର୍ବରୁ ସୁପ୍ରିମୋ କହୁଥିବା କଥା ଫୁଲ୍ ଆଣ୍ଡ ଫାଇନାଲ ଥିଲା, ହେଲେ ଏବେ ଦଳୀୟ ହୁଇପ୍କୁ ମାନିବାକୁ ବୋଧହୁଏ ପ୍ରସ୍ତୁତ ନାହାନ୍ତି ନେତା। ନହେଲେ ଧାମନଗର ନିର୍ବାଚନରେ ଟିକେଟ୍ କେ, ପଦ୍ମପୁର ନିର୍ବାଚନ ବେଳେ କେ, ସୁଶାନ୍ତଙ୍କ ମନ୍ତ୍ରୀ ପଦ ଯିବା ପରେ ଗଣମାଧ୍ୟମରେ ସମର୍ଥକମାନେ ଯେମିତି ଦଳର ନେତୃତ୍ୱ ଉପରେ ପ୍ରଶ୍ନ କରିଥିଲେ, ତାହା ଜଳ ଜଳ ଦେଖାଯାଉଛି କି ଦଳରେ ଫାଟ କେତେ। ଆଉ ଏବେ ତ ସବୁ ସୀମାର ପାର କରିଦେଲା ଦଳୀୟ ପଦଯାତ୍ରାର ଚରମ ବିଶୃଙ୍ଖଳା, କେଉଁଠି ଅଣ୍ଡା ତ କେଉଁଠି ହେଲା ଢେଲାମାଡ଼। 23 ବର୍ଷର ସ୍ଥିର ସରକାରରେ କେମିତି ଶାସନ ଚାଲିଛି ସେ ନେଇ ରାଜ୍ୟବାସୀଙ୍କୁ ଆଉ କିଛି କହିବାର ଆବଶ୍ୟକତା ହିଁ ନାହିଁ, କାରଣ ଏଇଠି ମୁଖ୍ୟମନ୍ତ୍ରୀ ନୁହେଁ ବରଂ ସଚିବ ଶାସନ ଚଳାଉଥିବା କଥା ବିରୋଧୀ ଅଭିଯୋଗ କରନ୍ତି। ଆଉ ଏତିକିବେଳେ ବିଜେଡି ନେତାଙ୍କ ମଧ୍ୟରେ ବଢ଼ୁଥିବା ତୁ ତୁ ମେ ସମାଲୋଚନାକୁ ଖୁରାକ ଯୋଗାଉଛି। ଏପଟେ ବିଜେପି କହିଛି ବିଜେଡି ଏବେ ଅସହ୍ୟ ଅବସ୍ଥାକୁ ଚାଲିଗଲାଣି। ବିଜେପି ଯେତେବେଳେ 2-3 ପଦଯାତ୍ରା କରି ଲୋକଙ୍କ ପାଖକୁ ଯାଉଛି, ସେତେବେଳେ ବିଜେଡି ଡରିଗଲାଣି। 23 ବର୍ଷ ଭିତରେ କିଛି କରିନି, ଏବେ ଲୋକଙ୍କ ଘରକୁ ଗଲେ ହେବ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ। ଘରକୁ ଘର ସମ୍ପର୍କ, ଯେଉଁ ଗୋଟେ 24 ବର୍ଷ ଶାସନ କଲା ପରେ କେଉଁ ସରକାର କହେ ଆମେ ଘର ସମ୍ପର୍କ ଅଭିଯାନ ଏବେ ଆରମ୍ଭ କରିବୁ, ଇଏ କହିବା ତାଙ୍କ ପାଇଁ ଏକ ଲଜ୍ଜାଜନକ ବିଷୟ ଯେ ଆମେ ଲୋକଙ୍କ ପାଇଁ କିଛି କରିପାରିନୁ, ଲୋକଙ୍କୁ ଏବେ ବୁଝେଇବୁ ଯେ ଆଉ 5 ବର୍ଷ ସମୟ ଦିଅ ଆମେ କରିଦେବୁ। ଏ କଥା କହିଲେ ଓଡ଼ିଶାର ପ୍ରଦେଶର ଯେଉଁ ଲୋକମାନେ ସାଧାରଣ ଲୋକ, ଗରିବ ଲୋକ, ଗାଁରେ ରହୁଥିବା ଲୋକମାନେ, ଏମାନେ ଏ କଥାଟିକୁ ଗ୍ରହଣ କରିବା ପାଇଁ ବି ଆଜି ତାରିଖରେ ପ୍ରସ୍ତୁତ ନୁହନ୍ତି। ନିର୍ବାଚନ ଯେତିକି ଯେତିକି ପାଖଉଛି, ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ ସେତିକି ସେତିକି ବଢ଼ୁଛି। ସମୟ କହିବ ଲୋକେ ବିଜେଡିକୁ କେତେ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।